କାଲି ଯାଇଥିଲି ଜେନାପୁର ଆଉ କାନ୍ଦ ଗୋଟେ ଥିଲା ଆଉ ବହୁତ ସାରା କେକ୍ କଟା ହେଲା ଆଉ ବହୁତ ମସ୍ତି ହେଲା ଆଉ ମ୍ୟୁଜିକ୍ ମସ୍ତି ଆଉ ଆସିଥିଲେ ବି ବହୁତ ଦିନ ସବୁ ଦେଖା ହେଲା ଭଉଣୀ ସାଙ୍ଗରେ ଆଉ ବହୁତ ମସ୍ତି ହେଲା ଆପଣ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଆଉ ମୁଁ ଆଗକୁ ଭଲ କଣ୍ଟେଣ୍ଟ ନେଇ ଆସିବି ଆପଣ ଯଦି ଭଲ ଲାଗୁଛି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ କି ମୁଁ କଲ୍ କରିବାକୁ ଟ୍ରାଏ କରିବି ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଭଲ ପାଇବା ଆମକୁ ଦରକାର ଆଉ ସେଥିରେ ବି ଆମେ ଆଗେଇ ପାରିବୁ ଆଉ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲ୍କୁ।